କିନ୍ତୁ କାହିଁକି ତୁ କଣ ମୋ ରକ୍ତ ନୁହ ମୁଁ କତ 10 ମାସ 10 ଦିନ ଗର୍ଭରେ ତୋର ଜନ୍ମ ଦେଇନି ଛାତି ଚିପୁଡି ମୁଁ ତତେ କ୍ଷୀର ପିଇବାକୁ ଦେଇନି ମାର ମମତା ତପରେ ମୁଁ ତତେ କୋଠି ଉଣା କରିଦେ ହେଲେ ଆଜି ଆଜି ତ ବାପାକୁ ଖୋଜିଲୁ କାହିଁକି ଏକା ମୁଁ କାହିଁକି ମା ଏ ଦୁନିଆର ପ୍ରତ୍ୟେକ ପୁଅ ନିଜର ବାପର ପରିଚୟରେ ପରିଚିତ ହେବାକୁ ଚାହାନ୍ତି ବାପା ବୋଲି ଶବ୍ଦର ବ୍ରହ୍ମାଣ୍ଡ ଭିତରେ ନିଜକୁ ବିରାଟ ମନେ କରନ୍ତି ମୁଁ ଯଦି କହେ ତ ବାପା ନାହାନ୍ତି ବୋଲି ନାଇଁ ମା ନାଇଁ ତୁ ସେମିତି କହନି କାହିଁକି ନା ବାପ ନଥିବା ପୁଅର ବେକଟା ଏ ସମାଜ ଆଖିରେ ସବୁବେଳେ ବଙ୍କା ହେଇ ରହିଲେ ସେ ପୁଅକୁ ଯେ କେତେ କଷ୍ଟ ହୁଏ ସେ କଥା କେବଳ ସେ ପୁଅ ହିଁ ଜାଣେ ମା ତାହେଲେ ଶୁଣ ସୁରଜ ଆଜି ଠାରୁ ତୁ ବେକ ସିଧା କରି ଚାଲ ଆଉ ଧରିନେ ତୋ ପାଇଁ ତ ବାପା ମରି ଯାଇଛନ୍ତି ଯଦି ମୋ ପାଇଁ ମୋ ବାପା ମରି ଯାଇଛନ୍ତି ତାହେଲେ ହାତରେ ଶଙ୍ଖା ପିଞ୍ଚୁ କାହା ପାଇଁ କଥାରେ ସିନ୍ଦୁର ପିନ୍ଧୁଛୁ କାହା ପାଇଁ ମୁଣ୍ଡରେ ଓଢ଼ଣା ଦେଇ ସତୀ ସାଜୁଛୁ କାହା ପାଇଁ ଜବାବ ଦେ ମା ମୋ କଥା ଜବାବ ଦେ ନହେଲେ ମତେ କଣ ଏଇଆ ଭାବି ନେବାକୁ ହବ ଯେ ମୁଁ ଗୋଟେ ଚାରୋଜ ସନ୍ତାନ ଏନ୍ତୁଡି ସାଳରୁ ଆଜି ଯାଏ ତୁ ଯେତେବେଳେ କ୍ଷୀର ପିଇବା ପାଇଁ କୁଆକୁ ହିଁ କାନ୍ଦୁଥିଲୁ ସେତେବେଳେ କୁଆଡେ ଯାଇଥିଲେ ତୋ ବାପା ତୁ ଯେତେବେଳେ ଗୋଡ ହାତ ଛାଟି ହେ ମାର କୋଳ ଖୋଜୁଥିଲୁ ସେତେବେଳେ କୁଆଡେ ଯାଇଥିଲେ ତୋ ବାପା ମାର ପଡତ ଧରି ତୁ ଯେତେବେଳେ ବାଟ ଚାଲି ଶିଖୁଥିଲୁ ସେତେବେଳେ କୁଆଡେ ଯାଇଥିଲେ ତୋ ବାପା କହ ମୋ କଥାର ଜବାବ ଦେ ତୋ ହାତ ଯେତେବେଳେ ଟଳମଳ ହଉଥିଲା ସେତେବେଳେ ତୋ ମାର ଆଙ୍ଗୁଠିଟା ତୋର ଆବଶ୍ୟକ ହଉଥିଲା ଆଉ ଆଜି ଯେତେବେଳେ ତୋ ହାତ ମୁଣ୍ଡକୁ ପାଇ ଯାଇଛି ସେତେବେଳେ ତୋ ବାପର ଛାତିଟା ଆବଶ୍ୟକ ହଉଛି ନୁହଁ ଠିକ ଅଛି ମା ଆଜିଠୁ ମୁଁ ଭାବିଲେ ବି ମୋ ବାପା ମୋ ପାଇଁ ମରି ଯାଇଛନ୍ତି ପିଲାଟି ଦିନରୁ ଯେମିତି ମୋ ମାର ପରିଚୟ ନେଇ ବଞ୍ଚୁଥିଲି ଠିକ ସେମିତି ଆଜି ମୋ ମାର ଗର୍ବକୁ ନେଇ ମୁଁ ପୁରସ୍କାର ମଞ୍ଚକୁ ଯିବି